ନମସ୍କାର, ଗୀତା ସମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୁଟା ଛତୁରୁ ମସଲା ଛତୁ ବନେଇ ଦେଖେଇବି। ଆପଣମାନେ ଦେଖନ୍ତୁ, ଏଠି ମୁଁ ଛତୁକୁ ଭଲ ଭାବରେ ସଫା କରି ତାକୁ ଛୋଟ ଛୋଟ କାଟି ନେଇଛି, ଆଉ ତା ସହିତ ଟମାଟୋ ଆଉ ପିଆଜ, ଧନିଆ ପତ୍ର ଏସବୁକୁ ମଧ୍ୟ କାଟି ନେଇଛି। ଏବେ ଅଦା, ରସୁଣ, ଜିରା ଆଉ ମଗଜକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଖନ୍ତୁ ପେଷ୍ଟ ବନେଇକି ନେଇ ନେଇଛି। ଏବେ ଚାଲନ୍ତୁ ଆମେମାନେ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ କରେଇରେ ସୋରିଷ ତେଲ ଦେଇ ଛତୁକୁ ସବୁ ଲୁଣ ହଳଦୀ ପକାଇ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଛତୁର ପାଣି ସବୁ ଶୁଖିଯିବ। କାହିଁକିନା ଛତୁର ପାଣି ନ ଶୁଖିଲେ ତରକାରୀର ଟେଷ୍ଟ ଭଲ ଆସିବନି, ଆଉ ଛତୁ ମଧ୍ୟ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ଛତୁକୁ ସବୁ ଲୁଣ ହଳଦୀ ପକାଇ ଏମିତି ତାକୁ ସବୁ ଭଲ ଭାବରେ ଫ୍ରାଏ କରିନେଉଛି। ଆପଣମାନେ ତ ସମସ୍ତେ ବଟନ୍ ଛତୁର ମସଲା ତରକାରୀ ନିଶ୍ଚୟ ଖାଇଥିବେ, କିନ୍ତୁ କୁଟା ଛତୁର ମସଲା ତରକାରୀ ସତରେ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଛତୁରୁ ଆମର ପାଣି ସବୁ ଶୁଖିଗଲାଣି ଆଉ ଛତୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏସବୁକୁ ବାହାର କରିନେଉଛି। ଏବେ ଆମେ ସେଇ କରେଇରେ ଆଉ ଟିକେ ତେଲ ଦେଇ ସେଥିରେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ନେଇଛି। ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଲୁଣ ପକାଇ ଟିକେ କିଛି ସମୟ ପାଇଁ ତାକୁ ଫ୍ରାଏ କରିନେବା। ପିଆଜ କିଛି ସମୟ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ସେଥିରେ କାଟିକି ରଖିଥିବା ବିଲାତିକୁ ଏଠି ଆଡ଼୍ କରିବା। ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିବା ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲାକୁ ଆମେ କିଛି ସମୟ ଫ୍ରାଏ କରିବା ପରେ ଏବେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ଧନିଆ ଗୁଣ୍ଡ ଏବଂ କସୁରୀ ମେଥିକୁ ଦେଇ ମସଲାକୁ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେମିତି ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହେଇଯିବ ଆଉ ମସଲାରୁ ତେଲ ବାହାର ହେଇଯିବ। ସେତେବେଳେ ମସଲାରେ ଆମେ ଛତୁକୁ ସବୁ ପକାଇବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଆଉ କିଛି ସମୟ ପାଇଁ ଫ୍ରାଏ କରିନେଉଛି। ଏବେ ମସଲା ଆମର ଭଲ ଭାବରେ ହେଇଗଲାଣି ଆଉ ତା'ର ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିବା ଛତୁକୁ ଆଡ଼୍ କରିବା ଆଉ ତା ସହିତ 1 କପ୍ ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଦେଖାହେଉଛି ଆଉ ଆମର ମସଲା ଛତୁ ତରକାରୀ ଏବେ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ତାକୁ ଗରମା ଗରମ ସର୍ଭ କରିବା। ଆପଣମାନେ ଚାହିଁଲେ ଏଇଟାକୁ ରୁଟି, ପରଟା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କୁଟା ଛତୁର ମସଲା ଛତୁ ତରକାରୀ ସତରେ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି ଗରମା ଗରମ ମସଲା ଛତୁ ତରକାରୀ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲ୍ ଗୀତା ସମ୍ କିଚେନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।